ବଞ୍ଚିବାକୁ ବନ ବିଭାଗର ବଡ଼ ଷଡ଼ଯନ୍ତ୍ର। ଏସ୍ଟିଏଫ୍ ପୂର୍ବରୁ ନୟାଗଡ଼ ରଣପୁରରେ ବାଘ ଛାଲ ଜବତ ଘଟଣାରେ ଅଭିଯୁକ୍ତଙ୍କୁ ଆଗୁଆ ଗିରଫ କଲା ବନ ବିଭାଗ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଉଠାଇ ନେଲା ଖୋର୍ଦ୍ଧା ଡିଏଫ୍ଓଙ୍କ ଟିମ୍। ତରବରିଆ କାର୍ଯ୍ୟାନୁଷ୍ଠାନକୁ ନେଇ ବଢ଼ିଲା ସନ୍ଦେହ, କାରଣ ଅସୁରକୁମାରୀ ଜଙ୍ଗଲ ଅଞ୍ଚଳରୁ ବାଘ ଛାଲ ବିକ୍ରି ଅଭିଯୋଗରେ ବନ୍ଧୁ ମୁଣ୍ଡା ସମିତି ସଭ୍ୟ ଲକ୍ଷ୍ମୀଧର ନାୟକଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗିରଫ କରିସାରିଛି। ତାଙ୍କ ସହଯୋଗୀଙ୍କୁ ଗିରଫ ପାଇ ମଧ୍ୟ ଟ୍ରକ୍ରେ ଥିଲା ଏସ୍ଟିଏଫ୍। ତେବେ ଏହାରି ଭିତରେ ବାଘ ଛାଲ ବିକ୍ରି ବେଳର ଭିଡିଓକୁ ଆଧାର କରି ଆଜି ଜଣେ ପ୍ରବାସୀଙ୍କୁ ରଣପୁର ବ୍ଲକ ବାଉଁଶଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣକୁ ଉଠାଇ ନେଇଛି ବନ ବିଭାଗ। ଜଣାପଡ଼ିଛି ଅଭିଯୁକ୍ତ ଜଣକ କେରଳରୁ ଫେରିଥିଲେ। ସରପଞ୍ଚଙ୍କୁ ଏକ ଅଣ୍ଡରଟେକିଂ ଦେଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀଙ୍କୁ ନେଇଛି ବନ ବିଭାଗ, ହେଲେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି ଡିଏଫ୍ଓ। ସକାଳେ 6 ଘଣ୍ଟିକା ସମୟରେ ଆମ ରଣପୁର ରେଞ୍ଜର ସାର୍ ଆଉ ତାଙ୍କର କିଛି କର୍ମଚାରୀ ଆସିକି ଆମେ ଏଠି ପହଞ୍ଚିଲେ। ସେ ଯେଉଁ ଭାସ୍କର ନାୟକ ଆମର ବନ୍ଧୁମୁଣ୍ଡା ଗ୍ରାମ ପଞ୍ଚାୟତର ଜାମୁଗଣ୍ଡ ଗାଁର ଏଠି ରହୁଛନ୍ତି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଗତ 6 ତାରିଖରୁ ସେ ରହୁଛନ୍ତି। ସେ କେରଳରୁ ଫେରିଥିଲେ ଏବଂ ଆମର ରେଞ୍ଜର ସାର୍ କହିଲେ ତାଙ୍କୁ ନେବା ପାଇଁ। ତେଣୁ ଆମର ଯେଉଁ ବ୍ଲକରେ ଅଛନ୍ତି ଆମର ଜିପିଓ ସାର୍, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ। ସାର୍ କହିଲେ ଯେ ସେମାନେ ରିଟିନ୍ ଦେଇଦିଅନ୍ତୁ, ରିଟିନ୍ ଦେଇକି ଆପଣ ଏଠୁ ନେବେ। ତେଣୁ ସେଇଆ ବି ହେଲା, ରେଞ୍ଜର ସାର୍ ଗୋଟେ ରିଟିନ୍ ଦେଲେ ଆମ ଏଠୁ ରିସିଭ୍ କରୁଛନ୍ତି ବୋଲି, ଆଉ ସେ ଭାସ୍କର ନାୟକକୁ ସେ ତାଙ୍କ ସାଙ୍ଗରେ ନେଇକି ଗଲେ। ତ 6 ତାରିଖରୁ ସେ ଆମ ଏଠି ରହି ଆସୁଥିଲେ, ଆଉ ସେ କେରଳରୁ ଆସିଥିଲେ। ନାଇଁ ନାଇଁ, ମୋ ଏବେ କିଛି ଖବର ନାହିଁ ମୋ ପାଖରେ। ଆପଣ କେମିତି ଜାଣିଲେ? ଆଜ୍ଞା, ଆପଣ କିଛି ଜାଣିଲେ? ଗଣମାଧ୍ୟମରେ ତ ବେଶୀ ଅଧିକା ଖବର ହଉଛି, ଖବର ନାହିଁ ହେଲା ଆପଣଙ୍କ ପାଖରେ ଖବର ନାହିଁ? ନାଇଁ ନାଇଁ। ବନ ବିଭାଗର ତରବରିଆ କାର୍ଯ୍ୟାନୁଷ୍ଠାନକୁ ନେଇ ବଢ଼ିଛି ସନ୍ଦେହ। ଯଦି ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ କରୁଥିଲା, ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କାହିଁକି ଆଗୁଆ ଗିରଫ କଲା ବନ ବିଭାଗ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ। ମାନେ କିଛି ସମ୍ପୃକ୍ତି ଅଛି କି ନାହିଁ, ତେଣୁ ଜଣାଗଣାଳି ତାଙ୍କର ସମ୍ପୃକ୍ତି ଥିଲା ଲାଗୁଛି। ତେଣୁ ବର୍ତ୍ତମାନ ସେ ରଣପୁର ରେଞ୍ଜ ଅଫିସର ଆଉ ଖୋର୍ଦ୍ଧା ଡିଏଫ୍ଓ କାରଣ ତାଙ୍କୁ କଷ୍ଟଡି କାଣି ପଚରାଚରା କରିବା ନିହାତି ଜରୁରୀ ହେଲାଣି। ନୟାଗଡ଼ ରଣପୁର ଅଞ୍ଚଳରୁ ବାଘ ଛାଲ ରାକେଟର ଗୁମର ଖୋଲିବାରେ ଲାଗିଛି। ସପ୍ତାହ ଭିତରେ 4 ଶିକାରୀ ଗିରଫ ହେବା ଓ ଏତେ ସଂଖ୍ୟକ ବାଘ ଛାଲ ଜବତ ହେବା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ଆଗରୁ ଶୋଇଥିବା ବନ ବିଭାଗର ତରବରିଆ କାର୍ଯ୍ୟାନୁଷ୍ଠାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବନ ବିଭାଗ ଏତେ ତତ୍ପର, ତାହେଲେ ଏସ୍ଟିଏଫ୍ ପୂର୍ବରୁ କାହିଁକି ଆଗୁଆ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ବନ ବିଭାଗର ନାକ ତଳେ କେମିତି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଥିଲେ ଶିକାରୀ? ରଣପୁର ବନ୍ଧୁମୁଣ୍ଡା ସମିତି ସଭ୍ୟ ଲକ୍ଷ୍ମୀଧର ନାୟକଙ୍କ ଗିରଫ ପରେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଚେଷ୍ଟା କରୁନି ତ ବନ ବିଭାଗ? ଲକ୍ଷ୍ମୀଧରଙ୍କ ଗିରଫ ପରେ ପୁରା ରାକେଟର ପର୍ଦ୍ଦାଫାଶ ହେବ କି? ବ୍ୟୁରୋ ରିପୋର୍ଟ, ଦର୍ପଣ ଷ୍ଟୁଡିଓ।